ସେଦିନ ଖରା ଛୁଟିରେ ଆଦିତ୍ୟ ବାହାରିଥାଏ ଗାଁ ବୁଲିବାକୁ। ପାଖାପାଖି ବର୍ଷେ ଉପରେ ହେବ ସେ ଗାଁକୁ ଆସିନଥିଲା। ପ୍ରାଇଭେଟ୍ ଚାକିରି କଥା, ପ୍ରୋଜେକ୍ଟ ଶେଷ ନ ହେବା ପର୍ଯ୍ୟନ୍ତ ଛୁଟି ନେଇ ହେବନି। ଆଜି କିନ୍ତୁ ସେ ଛୁଟି ନେଇ ଆସିଛି ପୁରା ସପ୍ତାହେ ପାଇଁ। ଗାଡ଼ି ଆଗେଇ ଚାଲିଥାଏ। ଘର ଥାଏ ମାତ୍ର ଆଉ 30 କିଲୋମିଟର। ହଠାତ୍ ଗାଡ଼ି ଅଟକିଗଲା। ସନ୍ଦେହଜନକ ଭାବରେ ଆଦିତ୍ୟ ଦେଖିଲା ତା ଆଖି ସାମ୍ନାରେ ଏକ ନାଟକୀୟ ଦୃଶ୍ୟ। ବାଇକ୍ ରଖି ଅନାବଶ୍ୟକ ଚରିତ୍ର ଭାବରେ ସେ ସେହି ନାଟକୀୟ ଚରିତ୍ରମାନଙ୍କ ପାଖକୁ ଯାଇ ବୁଝିଲା ଲୋକମାନେ ଧର୍ମଘଟ କରିଛନ୍ତି। ରାସ୍ତା ଚଉଡ଼ା କରିବା ପାଇଁ ଯେଉଁ ଗଛ ସବୁ କଟା ହେଉଛି ତାକୁ ବନ୍ଦ କରାଯାଉ। ଆଦିତ୍ୟ ତା ଭଳିଆ ଅଟକିଥିବା ଆଉ ଜଣେ ବାଇକ୍ ଆରୋହୀ ସହ ଏହି ବାବଦରେ କଥା ହୋଇ ମନ୍ତବ୍ୟ ଦେଲା, ଆରେ ଭାଇ କହିଲ ଦେଖି, ଗାଡ଼ି ମୋଟର ସଂଖ୍ୟା ଯେଉଁ ରେଟ୍ରେ ଇନକ୍ରିଜ୍ କରୁଛି, ଗଛ ନ କଟା ହେଲେ ରାସ୍ତା ବଡ଼ ହେବ କେମିତି? ତା ଛଡ଼ା ଆଜିକାଲି କିଏ ଚାଲିକି ଯାଉଛି ଯେ ବାଟରେ ଗଛ ଦରକାର? ସମସ୍ତେ ତ ବାଇକ୍, କାର୍ ନହେଲେ ବସ୍ରେ ଯିବା ଆସିବା କରୁଛନ୍ତି। ଏସବୁ ଯେତେ ଫାଲତୁ ଲୋକଙ୍କର କାମ। ଆଦିତ୍ୟର ସମ୍ଭ୍ରାନ୍ତ ବେଶଭୂଷା ଦେଖି ସେ ବାଇକ୍ ଆରୋହୀ ଜଣକ ଅନିଚ୍ଛା ସତ୍ତ୍ୱେ ମୁଣ୍ଡ ହଲେଇ ହଁ ମାରିଲେ। କିଛି ସମୟ ପରେ ଆଦିତ୍ୟ ଦେଖିବାକୁ ପାଇଲା ଯେ ରାସ୍ତା ଯେଉଁଠି ବନ୍ଦ ହୋଇଛି ତା ପାଖରେ ଗୋଟେ ସଂକୀର୍ଣ୍ଣ ମାର୍ଗ ଅଛି, ଆଉ ତାରି ଭିତରେ ଦେଇ କିଛି ସାଇକେଲ ବାଇକ୍ ବାଲା ଯିବା ଆସିବା କରୁଛନ୍ତି। ଆଦିତ୍ୟ ସେଇ ମାର୍ଗ ଦେଇ ପଳେଇ ଆସିଲା ଆଗକୁ। କିଛି ବାଟ ଗଲା ପରେ ଗୋଟିଏ ଦୀର୍ଘଶ୍ୱାସ ମାରିଲା ଆଦିତ୍ୟ। ଏ ଦୀର୍ଘଶ୍ୱାସ କିନ୍ତୁ ତା ନିଜ ଇଚ୍ଛାରେ ସେ ମାରିନଥିଲା। ତାକୁ କେମିତି ଗୋଟେ ଅଣନିଶ୍ୱାସୀ ବୋଧ ହେଲା। ତାକୁ ଲାଗିଲା ସତେ ଯେମିତି କ୍ଷଣିକ ପାଇଁ ଚତୁର୍ଦ୍ଦିଗ ଜଳି ଉଠୁଛି ଓ ପୁଣି ଅନ୍ଧକାର ଘୋଟି ଆସୁଛି। ପ୍ରଚଣ୍ଡ ଖରାରେ ତା ମୁଣ୍ଡ ବୁଲେଇ ଦେଉଛି। ଟିକିଏ ଛାଇ ଜାଗା ଦେଖି ଠିଆ ହୋଇଯିବ ବୋଲି ଭାବୁଛି, ହଠାତ୍ ବାଇକ୍ ଉପରୁ ସେ ନିୟନ୍ତ୍ରଣ ହରାଇ ବସିଲା। ଅଚାନକ ବ୍ରେକ୍ ଦବାଇ ଦେବାରୁ ଭାରସାମ୍ୟ ହରାଇ ଗାଡ଼ି ସହ ରାସ୍ତା କଡ଼ରେ ପଡ଼ିଯାଇଥିଲା ସେ। ଗାଡ଼ିରେ ଯାଉଥିବା ଲୋକ ଖାଲି ଆଦିତ୍ୟ ଆଡ଼େ ଆଖି ବୁଲେଇ ଯେ ଯାହା ବାଟରେ ଚାଲି ଯାଉଥିଲେ। ତାପରେ କେଇ ମୁହୂର୍ତ୍ତ ପାଇଁ ଆଦିତ୍ୟ ଅଚଳ ହୋଇ ଶୋଇପଡ଼ିଲା ଉଦୁଉଦିଆ ଖରାବେଳର ସେଇ ଉଷ୍ମ ମାଟି ଉପରେ। ସେଇ ବାଟରେ ଚାଲି ଚାଲି ଯାଉଥିବା କିଛି ପଦଚାରୀ ତା ମୁହଁରେ ପାଣି ଛାଟି ତାକୁ ସୁସ୍ଥ କରିବାକୁ ଚେଷ୍ଟା କଲେ। ଏହି ସମୟରେ ତାର ହୃଦବୋଧ ହେଲା, ଯଦି ରାସ୍ତା କଡ଼ରେ ଗଛଟି ଥାନ୍ତା